ନାହାନ୍ତି। ତମ ସାମ୍ନାରେ ମୁଁ ସେମାନଙ୍କୁ କେମିତି ପନିଶମେଣ୍ଟ ଦଉଛି ପନିଶମେଣ୍ଟ। ମତେ ଛୁଏ ଏ ପବିତ୍ର ଶରୀରକୁ ତମେ ଅପବିତ୍ର କରିଦିଅ କହୁଛୁ। ଆପଣ ଏମିତି କଣ କହୁଛନ୍ତି? ହେଇଟି ମତେ ଦେଖିଲେ ଭଣଜା ଏ କେମିତି କହିଲେ ତୁ ବୁଝିପାରିବୁ? ଏ ବାହା ହେଲୁ ତ ହେଲୁ ଏ ଶେଷରେ ବାପାଙ୍କୁ ପଦେ ପଚାରି ପାରିଲୁନି। ମାମୁ ପଚାରିବାକୁ ମୋର ସମୟ ନଥିଲା। ରାତି ପାହିଥିଲେ ରାଣୀ ମଙ୍ଗୁଳା ହେଇଯାଇଥାନ୍ତା। ତୋର କଣ ନିହାଲ ହେଇଯାଇଥାନ୍ତା ବେ ଭଣଜା? ସେ ମଙ୍ଗୁଳା ହେଇଥାନ୍ତା, ତୋର କଣ ଭାସି ଯାଇଥାନ୍ତା? ମାମୁ ସବୁ ପରେ ବି ସେ ମୋ ସାଙ୍ଗର ଭଉଣୀ। ଆଉ ସେଇଥିପାଇଁ ବାସି ଫୁଲ ମାଳଟା ତ ବେକରେ ଗଳେଇ ଦେଲେ। ମାମୁ ସେମିତି ବେକ ଦେଖେଇ ଘରେ ତା ଚରିତ୍ର ବିଷୟରେ ପଚାରି ବୁଝିଥିଲୁ? ମାମୁ ଭାଷା ସଂଯୋଗ କରି କଥାବାର୍ତ୍ତା କରନ୍ତୁ ମାମୁ। ରାଣୀର ଚରିତ୍ରକୁ ନେଇ ଆଉ ପଦେ କିଛି କହିଲେ ମୁଁ ଆପଣଙ୍କୁ କେବେ କ୍ଷମା ଦେବିନି। ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେ। ଯାହାକୁ ତୁ ସାଥିରେ ନେଇ ଆସିଛୁ କହ ସେ ବିବାହ ପୂର୍ବରୁ କେତେ ଥର ଅବସର କରିଛି? ସେ ବିବାହ ପୂର୍ବରୁ କେତେ ଜଣକୁ ଦେହ ଦାନ କରିଛନ୍ତି? ଆପଣଙ୍କର ମନେ ରଖିବା ଉଚିତ ଆପଣ ଜଣେ ହଉଛନ୍ତି ରିଟାୟାର୍ଡ ମେଜର। ଜଣେ ରିଟାୟାର୍ଡ ମେଜରଙ୍କ ମୁହଁରେ ଏମିତି କୁଶ୍ଚିତ ଭାଷା କେବେ ଶୋଭା ପାଏ ନା। ଆଉ ଆପଣଙ୍କର ମନେ ରଖିବା ଉଚିତ ମୁଁ ଯାହାକୁ ସାଙ୍ଗରେ ନେଇ ଆସିଛି ସିଏ ହଉଛି ଆପଣଙ୍କର ବୋହୂ। ମୁଁ ତାକୁ ବହୁର ସ୍ୱୀକୃତି ଦେବେନି। କଣ ପାଇଁ? କାହିଁକି? ଭାଉଜ କୋଉ ଗୁଣରେ କମ୍? ତା ଛଡା ଭାଇ ତ କିଛି ଭୁଲ କରିନାହାନ୍ତି। ଗୋଟିଏ ବେକାର ମତରେ ସିନ୍ଦୁର ଦେଇ ସମାଜର ଆଦର୍ଶ ହୋଇପାରିଛନ୍ତି। କିନ୍ତୁ ଏ ବୀରେନ୍ଦ୍ର ଏବଂ ଖାନଦାନ ସହିତ ମିଶିବାର ଯୋଗ୍ୟତା ତାର ନାହିଁ। କଣ ଅଛି ତାର? ଗାଡି ବ୍ୟାଙ୍କ ବାଲାନ୍ସ। ଗାଡି ଘୋଡା ବ୍ୟାଙ୍କ ବାଲାନ୍ସ ମଣିଷ ପଣିଆର ମାପକାଠି ନୁହେଁ ଗାଡି। ତାମାନେ ଉପଦେଶ ଦେବାକୁ ତୁ କିଏ? ମୁଁ ଆପଣଙ୍କ ପୁଅ। କିନ୍ତୁ ତୁ ତ ବାପା ନୁହଁ। ଇଏ ଘରେ ଯାହା ଚାଲେ ସବୁ ମୋରି ନିର୍ଦ୍ଦେଶରେ ଚାଲେ। ଆପଣଙ୍କ ମନମୁଖୀ ନିଷ୍ପତ୍ତିକୁ ଆମେ ମାନି ନେଇ ପାରିବୁନି। ଯଦି ମୋ ନିଷ୍ପତ୍ତିକୁ ତମେ ମାନି ନେଇ ନ ପାର ସଦର ଗେଟ୍ ଖୋଲା ଅଛି। ମୁଁ କାହାର ନାରୀ ନୁହେଁ, ମୁଁ କାହାର ବାପା ହେଇପାରେ ନା। ଯେତେବେଳେ ମୋର ବହୁ ନୁହଁ ମୁଁ ତମର ବାପା କେତେବେଳେ କୋଉ ସାହସରେ ତମେ ମୋତେ ବାପା ବୋଲି ଡାକୁଛ? ବାପା ଭୁଲ ହେଇଗଲା ବାବୁ। ପୁଅ ଆପଣଙ୍କୁ ବାପା ବୋଲି ଡାକିଥିବାରୁ ଏଇ ଦେଖନ୍ତୁ ବାବୁ ମୁଁ କାନ ଧରୁଛି। ଆଉ ଏମିତି ଭୁଲ କେବେ ହେଲେ କରିବିନି। ମୋ ପାଇଁ ବାପା ମୋ ଭିତରେ ପାଚି ଯାଉଥିବ ଏସବୁ ମୁଁ କେବେ ସହିପାରିବିନି। ତା ଛଡା ମୁଁ ତ ହଉଛି ଗୋଟେ ହସ୍ତ ଭାଗିନି ଥିଲେ। ତମେ ଏଇ ଥାଅ, ମୁଁ ମୋ ଭାଇକୁ ସାଥିରେ ଚାଲି ଯାଉଛି। ଚାଲିଯିବ କୁଆଡେ ଚାଲିଯିବ? ଦଶଟିରୁ ପାଳନକୁ ସାଥି ରଖି ମୁଁ ତମକୁ କଥା ଦେଇଛି ତମର ସୁଖ ଦୁଃଖରେ ସମଭାଗୀ ହେବି ବୋଲି। ଆଉ ଆଜି ତମକୁ ଦୂରେଇ ଦେବି କେମିତି? ଠିକ ଅଛି ଠିକ ଅଛି। ଜାଣି ଯଦି ଆମ ଖୁସିରେ ଖୁସି ନାହାନ୍ତି ତାହେଲେ ଆମେ ଘର ଛାଡି ଚାଲିଯିବା। ଘର ଛାଡି ଚାଲିଯିବ?
ठीक अछि मु एई पछे खई पडुची तमे मो छाती परे पाद रखी चली जाओ अरे अबुना हो ना मो छोटो टपरा अरे मो छोटो टपरा नहीं चलो भाई अरे तू भी मो संगरे जीवु सेदिन को राम सीता को छाड़ी लक्ष्मण एका रही पारथिले भाई जो घरे तमर रहिबार अधिकार नहीं मो ए घरे रही कहीं की चलो मो भी तुम संगरे जीवी ठीक अछि अरे तोर जो इच्छा मो साथी जीवा पाई ताले मु मना करिबे काई यानी যদি মোর কিছু ভুল হই থা তাহলে আপন মতে ক্ষমা করে দেবি क्या हुआ रिटायर्ड मेजर वीरेंद्र राय जीवन रे केबे हारिबा शिखी ये घरे जहा चली थाए सब मोर निर्देश रे आओ समस्त मोरी नियम को मानि नहीं छथि ये पड़ता तमे जेतबे मोते अवमान करी चली जाउ छ ताले ठीक अछि तमे मते अवमान करी चली जाउ छ माने मोरे रिभल्वर तमको केते क्षमा देबोनी केते क्षमा देबोनी भगवान को मुस्कुर कर देबी सुन मु छाती देखाई दउची आपन मते मारी दियंतु बाबा मते मारी दियंतु नहीं विराज अपन मोते मारी दियंतु नहीं मु छाती देखाई दउची अपन मोते मारी दियंतु नहीं ए लड़े हो छ मो भाई पर मो मारे से सब समझ नहीं छ मारे तू बाबा पर मते सोच कर जा तो मारे दे तो ना वो मारे दे तो निज दोष स्वीकार करछि भेड़ाई बाबू आ ठियाले खाई की भेड़ाई बाबू ए टिपी दिया तू भेड़ाई बाबू एका थरे काम खत्म मो वंश रे जे कलंक लगाइबा को चेष्टा करूची मु ताको केबे रखिबिनी मु ताको शेष कर देबी किंतु आई बात से प्रथमे तमको मारिबी अरे कुह मो बहु विवाह पूर्वरु केते थर आवर्षण करि कुह मो बहु विवाह पूर्वरु केते जन को देह दान करि যদি বন্ধু হিসাবে এ ঘরে আসিবার অছি প্রথমে শাড়ি রন্ধা শিখ আও এমিতি ভুল যেবে কেবে ন কর আজি পাই তোমাকে মু ক্ষমা করে দউছি নিকট ভবিষ্যତରେ ମୋ ବହୁ ପ୍ରତି ଏମିତି ଅକଥନୀୟ କଥା ତମେ ବ୍ୟବହାର କରିବ ନା ଗେଟାଉ ऐसे गटाओ ମାନେ ଆପଣ ଏତେ ସମୟ ଯାହା ସବୁ କହୁଥିଲେ अरे अभिनय এইটা ছিল আমার অ্যাক্টিং শুরু কর তো মামুকে শিক্ষা দেওয়া পাই এইটা একটা সম্পূর্ণ অভিনয় বাবু নুহ মতে দাদি বলে ডাকো না नहीं बाबू ମୁଁ ଆପଣଙ୍କୁ ଡାକି ବୋଲି ଡାକି ପାରିବି କାହିଁକି ନା ମୁଁ ହଉଛି ହିନ୍ଦୁ ଧର୍ମର ଜନ୍ମ ହିନ୍ଦୁ ପରମ୍ପରା ଏ ପାଣି ପବନରେ ମୋ ଜୀବନ ଗଢ଼ା ତାଙ୍କର ପରମ୍ପରା ନୀତି ନିୟମ ବିଷୟରେ ମୋ
ମୋ ଭାଇ ମତେ ସବୁ କିଛି ଶିଖେଇ ଦେଇଛନ୍ତି ଆଉ ମୋ ଲକ୍ଷ୍ମୀ ଭାଉଜଙ୍କ ଠାରୁ ମୁଁ ପୁରାଣର କଥା ଶିଖିଛି ତା ଛଡା ବାପା ବୋଲି ଯୋଉ ସମର୍ଥନ ଡାକି ଡାକି ମୁଁ ତାକୁ ଅବହେଳା କରିପାରିବିନି ମୋର ଆଜିଠାରୁ ମୁଁ ଆପଣଙ୍କୁ ବାପା ବୋଲି ଡାକିବି ବାପା ହେଲା ରେ ମା ହେଲା ଆଉ ଆଜିଠାରୁ ବିଭିନ୍ନ ଚଗଲା ପୁଅଙ୍କର ଦାୟିତ୍ୱ ମୁଁ ତମରି ହାତରେ ମୁଁ ଜିମା ଦେଇଦେଲି ରେ ମା ତମରି ହାତରେ ମୁଁ ଜିମା ଦେଇଦେଲି ଆଉ ଶୁଣ ମା ତାକୁ ଏମିତି ସୁଧାରେ ତମେ ବାନ୍ଧି ରଖିବ ଯେମିତି ଏ ଘରଟା ମୋର କେବେ ଭାଙ୍ଗି ନ ଯାଏ କେବେ ଭାଙ୍ଗି ନ ଯାଏ ବିରାଟ ଗାଡ଼ି କହୁଛି ଜାଣୁ କାହିଁକି ଯା ବନ୍ଦୋବସ୍ତ କର আমি ভোটটা করে না সারা অঞ্চলকে বসাই দেবে সারা অঞ্চলকে বসাই দেবে ঠিক আছে গাড়ি ଫଟୋ ଉଠେଇ ଦେ ମୁଁ ତାହେଲେ ଆସୁଛି সুরাজ ভাবছি ডালু কাহিকি যা বহু মাপনি তরফু যা শুন শুন ମୁଁ ଯାଉଛି ଏ ରିସିପ୍ସନ ପାଇଁ ବ୍ୟାଙ୍କରୁ ଟଙ୍କା ଡ୍ରପ୍ କରି ଆସେ ଆଉ